ବାଲେଶ୍ୱର ଜିଲ୍ଲାର ସୋର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଚଡ଼କମରାଠାରେ ଏକ ଅଜଣା ଗାଡ଼ି ଧକ୍କାରେ 2 ଜଣ ବାଇକାରୋହୀଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଶିମୁଳିଆ ଥାନା ବରୀ ଅଞ୍ଚଳର ଅମୂଲ୍ୟ ଶିଅଳ ଓ ନାରାୟଣ ଶିଅଳ 2 ଜଣ କୌଣସି କାମରେ ସୋର ଆସୁଥିବା ବେଳେ ଜାତୀୟ ରାଜପଥର ଚଡ଼କମରାଠାରେ ସେମାନଙ୍କ ବାଇକ୍କୁ ଏକ ଅଜଣା ଟ୍ରକ୍ ଧକ୍କା ଦେଇଥିଲା। ଫଳରେ 2 ଜଣ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ବ୍ଲକ କାର୍ଯ୍ୟାଳୟକୁ ଯାଉଥିବା କର୍ମଚାରୀ ମୃଣାଲକାନ୍ତ ଦାସ 2 ଜଣ ଗୁରୁତରଙ୍କୁ ଉଦ୍ଧାର କରି ରାସ୍ତାରେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ଅଟକାଇ ସେମାନଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ। ତେବେ ସୋର ଡାକ୍ତରଖାନାରେ ଅମୂଲ୍ୟ ଶିଅଳଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଗୁରୁତର ନାରାୟଣଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ଅଣାଯାଉଥିବା ବେଳେ ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।